ଆଜି ଶୁଣିବା ପରଶୁରାମ ସାହୁଙ୍କର କ୍ଷୁଦ୍ର ଗଳ୍ପ। ହୋ ଭଗତେ, ଆଗରେ ବଳଭଦ୍ରଙ୍କ ରଥ ଚାଲିଯାଇଥାଏ। ମା ସୁଭଦ୍ରାଙ୍କ ରଥର ଦୌଡ଼ିକୁ ଛୁଇଁବାକୁ ପାର୍ବତୀ ନାନୀର ପ୍ରବଳ ଇଚ୍ଛା। ଅବଶ୍ୟ ଏ ଦିଗରେ ଜଣେ ପୋଲିସ ତାକୁ ସାହାଯ୍ୟ କଲେ। ରଥ ଦୌଡ଼ି ଧରିଲା ବେଳେ ତା ମନରେ କେମିତି ଏକ ଅହେତୁକ ଆନନ୍ଦ ଅନୁଭବ ହେଲା। ସେ ଆନନ୍ଦକୁ ଭାଷାରେ କହିହେବ ନାହିଁ, କେବଳ ଅନୁଭବ ହିଁ କରିହେବ। ରଥକୁ କିଛି ସମୟ ଟାଣିଲା ପରେ ସେ ଭିଡ଼ ଭିତରେ ଏମିତି ଠେଲି ହୋଇଗଲା ଯେ ବାଧ୍ୟ ହୋଇ ରଥ ଦୌଡ଼ିକୁ ଛାଡ଼ିଦେଲା। ବିଶାଳ ଜନସମୁଦ୍ର, ସେହି ସମୁଦ୍ରରେ କିଏ କୁଆଡ଼େ ହଜିଯାଏ, ପୁଣି କିଏ ଖୋଜିପାଏ କାହାକୁ, ତାର କେହି ହିସାବ ରଖେନି। ପାର୍ବତୀ ନାନୀ ଦେଖିଲା ଦୂରରୁ ଦେଖାଯାଉଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଜନସମୁଦ୍ରରେ ଝୁଲି ଝୁଲି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ। ଏହି ସମୟରେ ସେ ଦେଖିଲା ଛୋଟ ଛୁଆଟିଏ ବଡ଼ଦାଣ୍ଡରେ ବସି କାନ୍ଦୁଛି। କାହାକୁ କିଛି ପଚାରିବା ପୂର୍ବରୁ ପାର୍ବତୀ ନାନୀ କୋଳେ ନେଲା ପିଲାଟିକୁ। ମାଡ଼ି ଆସୁଥିବା ଲୋକ ଗହଳିରୁ ଆଗ ପିଲାଟିକୁ ଉଠାଇବାକୁ ପଡ଼ିବ, ନହେଲେ କ'ଣ ନାହିଁ କ'ଣ ଘଟିଯାଇପାରେ। ପିଲାଟି କାନ୍ଦୁଥିଲା, କୋଳକୁ ଆସିଲା ପରେ କେମିତି ଚୁପ୍ ହୋଇଗଲା। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିର ଆଡ଼କୁ ମାଡ଼ି ଯାଉଥିଲେ। ଭକ୍ତମାନଙ୍କର ହରିବୋଲ ହୁଳହୁଳି, ମୃଦଙ୍ଗ ଝାଞ୍ଜ କର୍ତ୍ତାଳ, ଡାହୁକର ଡାକ, ଜାତି ଜାତିକା ବାଜା ଶବ୍ଦରେ ବଡ଼ଦାଣ୍ଡ ଉଛୁଳି ପଡ଼ୁଥାଏ। ସେ ଭିତରେ ଏ ଛୋଟ ଛୁଆଟିର କାନ୍ଦବା କିଏ ଶୁଣିବ। ପାର୍ବତୀ ନାନୀ ଏ ଛୁଆଟି ବିଷୟରେ କିଛି ଲୋକଙ୍କୁ ପଚାରିଲା, କେହି କିଛି କହିପାରିଲେ ନାହିଁ। ସମସ୍ତେ କହିଲେ ନିକଟସ୍ଥ ଥାନାରେ ଏତଲା ଦେବାକୁ। ପାର୍ବତୀ ନାନୀ ଠିକ୍ ମନେ କଲା, କାହାରି ଛୁଆ ଯଦି ହଜିଯାଇଥାଏ ତେବେ ସେମାନେ ନିଶ୍ଚୟ ଥାନାକୁ ଆସିବେ। ଥାନାରେ ନେଇ ପାର୍ବତୀ ନାନୀ ଛୁଆଟିକୁ ପହଞ୍ଚାଇଲା। ଥାନାବାବୁ କହିଲେ ତମ ନାଁ ଗାଁ ଠିକଣା ଲେଖ। ପାର୍ବତୀ ନାନୀ ଲେଖିଲା। ଥାନାବାବୁ ପାର୍ବତୀ ନାନୀ ଓ ପିଲାକୁ ଦେଖି କ'ଣ ବୁଝିଲେ କେଜାଣି, କହିଲେ ମା, ତମେ ପିଲାକୁ ରଖିଥାଅ, ଯଦି ପିଲାଟିର ମା ବାପା ଖୋଜି ଖୋଜି ଆସନ୍ତି ତମ ଠିକଣାରେ ପଠେଇବି, ତମେ ତାଙ୍କ ପିଲା ତାଙ୍କୁ ଦେଇଦେବ। ଥାନାରେ ଆଜିକାଲି ଯେମିତି ଅବସ୍ଥା, ଏହାଛଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅନାଥ ପିଲାଙ୍କୁ ପାଳିବା ନାଁରେ ଯେଉଁ ନିର୍ଯାତନା ଦେଉଛନ୍ତି ସେ କଥା ତ ତମେ ଜାଣିଛ। ଏପରି କ୍ଷେତ୍ରରେ ତମେ ପିଲାଟିକୁ ନିଜ ପାଖରେ ରଖିଥାଅ। ଆମେ ଭାବୁଛୁ କେହି ଏହାର ଦାବିଦାର ଆସିବା ପର୍ଯ୍ୟନ୍ତ ତମେ ଠିକ୍ ଭାବେ ରଖିପାରିବ। ପାର୍ବତୀ ନାନୀ ଥାନାରୁ ପିଲାଟିକୁ ଧରି ସିଧା ନିଜ ଗାଁକୁ ଚାଲି ଆସିଥିଲା। ତାର ନିଜର ବୋଲି କେହି ନଥିଲେ। ବାହାଘରର 4 ବର୍ଷ ପରେ ପରିବାର ସହ ତୀର୍ଥ କରିବାକୁ ଯାଉଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ତା ସ୍ୱାମୀ ଶ୍ୱଶୁର ଆଉ ଶାଶୁଙ୍କର। ବାପ ଘରକୁ ଚାଲି ଆସିଥିଲା ପାର୍ବତୀ, ସେଠାରେ ମଧ୍ୟ ଦୁଃଖ ବଳି ପଡ଼ିଲା। ବିଧବା ପାର୍ବତୀକୁ ନେଇ ଭାଇ ଭାଉଜଙ୍କ ଭିତରେ ଝଗଡ଼ା ଲାଗିଲା। ପାର୍ବତୀ ଶେଷରେ ନିଷ୍ପତ୍ତି ନେଇ ସବୁଦିନ ପାଇଁ ପୁଣି ଶାଶୁ ଘରକୁ ଚାଲି ଆସିଥିଲା। ପରଘରେ 2 ପାଇଟି କାମ କରି ନିଜର ଗୁଜୁରାଣ ମେଣ୍ଟାଇଥିଲା। ଏମିତିରେ 50 ବର୍ଷ ବିତିଗଲାଣି। ପୁରୀରୁ ପାଇଥିବା ଛୁଆଟିକୁ ଦେଖିବାକୁ ଗାଁ ଯାକର ଲୋକ ଉଠି ଆସିଥିଲେ ସେଦିନ ତା ଘରକୁ। ପାର୍ବତୀ ନାନୀ ଘରେ ଗହଳି ଚହଳି ଲାଗି ରହିଥିଲା। ପିଲାଟି ସେମିତି କୌତୁକିଆ ଓ ଗୁଲଗୁଲିଆ ହୋଇଥିଲା, ଭଲ ଘରର ଛୁଆ ବୋଲି ଜଣାପଡ଼ୁଥିଲା। ପିଲାଟି କ୍ରମେ ବଢ଼ିବାକୁ ଲାଗିଲା। ପାର୍ବତୀ ନାନୀ ତାକୁ ପାଖ ସ୍କୁଲରେ ପାଠ ପଢ଼ାଇଲା। ସ୍କୁଲ ମାଷ୍ଟର ତା ନାଁ ଦେଲେ ମାଧବ, ଗାଁରେ ତାକୁ ଡାକନ୍ତି ମାଧିଆ। ପାର୍ବତୀ ନାନୀର ଆଗରୁ ଯେଉଁ ଭୟ ଥିଲା, କିଏ ଦିନେ ହୁଏତ ଆସିଯିବ ଆଉ ପିଲାଟିକୁ ନେଇଯିବ, ସେ ଭୟ ଏବେ ଆଉ ଆଦୌ ନଥିଲା। ମାଧିଆ କିନ୍ତୁ ଅଧିକା ପାଠ ପଢ଼ିଲା ନାହିଁ, 9ମ ଶ୍ରେଣୀରୁ ତାର ପାଠପଢ଼ାରେ ଡୋରିବନ୍ଧା ହେଲା। ଗାଁର ବିଭିନ୍ନ କାର୍ଯ୍ୟରେ ନିଜକୁ ଲଗାଇଦେଲା ମାଧିଆ। କାହାର ଗାଈ ହଜିଗଲେ ମାଧିଆକୁ ଡାକ, କାହା ଘରେ କେହି ମରିଗଲେ ମାଧିଆକୁ ଡାକ, ପାଖ ବଜାରରୁ କାଠ ଆଣିବାକୁ ଯିବ, ସବାଧାରରେ ମାଧିଆ, ବାହାଘର ସାହାଘରରେ ମାଧିଆ, କାହାର କେହି ଲୋକ ନଥିଲେ ବନ୍ଧୁ ଘରକୁ ମାଧିଆ ଭାର ବ୍ୟବହାର ନେଇଯାଏ। ଗାଁ ଗୋଟାକର ମାଧିଆ ସର୍ବଦା ପର ଉପକାରରେ ନିଜକୁ ଲଗାଇ ଦିଏ। ଗାଁର ହାନି ଲାଭରେ ମାଧିଆର ଚିନ୍ତା ନଥାଏ, କିନ୍ତୁ ଦରକାର ପଡ଼ିଲେ ମାଧିଆ ହିଁ ଠିଆ ହୋଇଯାଏ। ଯଦି ମାଧିଆ ନଥାଏ ତେବେ ଖୋଜା ପଡ଼େ, ଟକା ପଡ଼େ, ସେ ଆସି ହାଜର ହୋଇଯାଏ। ଦିନେ ପାର୍ବତୀ ନାନୀକୁ ଜ୍ୱର ହେଲା, ପ୍ରବଳ ଜ୍ୱର। ଯେତେ ପ୍ରକାର ଔଷଧ ଦେଲେ ବି କିଛି କାମ କଲାନି। ଶେଷରେ ଡାକ୍ତରଖାନା ନେଇଗଲା ମାଧିଆ ତା ମାଆକୁ। ଡାକ୍ତରଖାନାରେ ପାର୍ବତୀ ନାନୀ ଶେଷ ନିଶ୍ୱାସ ଛାଡ଼ିଲା। ନିଜ ମାଆକୁ ଗାଁ ଶ୍ମଶାନରେ ଗାଁ ଲୋକଙ୍କ ସହଯୋଗରେ ନିଆଁ ଦେଇ ଭୋ ଭୋ କହି କାନ୍ଦି ପକାଇଲା ମାଧିଆ।
ଗାଁ ଲୋକେ ବୁଝାସୁଝା କରି ଘରକୁ ନେଇ ଆସିଥିଲେ। ଦିନ କେତେଟା ପରେ ମାଧିଆ ପୁଣି ଗାଁର ଭଲମନ୍ଦ କାମରେ ଲାଗିପଡ଼ିଲା। ଏଣିକି ମାଧିଆକୁ ମଝିରେ ମଝିରେ ଗାଁରୁ ଖାଇବାକୁ ମିଳେ। କାହାରି କାହାରି ବୋଲାହାକ କରିଦେଲେ ତାକୁ ଯିଏ ଯାହା ଦିଅନ୍ତି ସେ ଖାଇନିଏ। ଆଗରୁ କିନ୍ତୁ ମନା କରୁଥିଲା ମାଧିଆ, ଏବେ ସେତକ ନ ଖାଇଲେ ସେ ବଞ୍ଚିବ କିପରି। ୟା ଭିତରେ ନିର୍ବାଚନ ବେଳ ଆସିଲା। ଗୋଟିଏ ଦଳ ମାଧିଆକୁ ହାତ କରିନେଲେ। ମାଧିଆକୁ କିଛି ଟଙ୍କା ଦେଇ ତାଙ୍କ ଦଳ ପାଇଁ ପ୍ରଚାର କରିବାକୁ କହିଲେ। ମାଧିଆ ସେଥିରେ ରାଜି ହୋଇଗଲା। ଗାଁ ଲୋକଙ୍କୁ ସେ ଦଳ ବିଷୟରେ କହିଲା। ଏ ଖବର ବିରୋଧୀ ଦଳ ନେତାଙ୍କ କାନରେ ପଡ଼ିଲା। ମାଧିଆକୁ ସେ ଡାକି ନେଇ ଧମକ ଚମକ ଦେଲେ, ମାତ୍ର ମାଧିଆ କାହା କଥା ଶୁଣିଲା ନାହିଁ। ଯେଉଁ ଦଳ ତାକୁ ପୂର୍ବରୁ ଯୋଗାଯୋଗ କରିଛି ସେ ସେହି ଦଳ ସପକ୍ଷରେ ପ୍ରଚାର କଲା। ଦିନେ ରାତିରେ ମାଧିଆ ଘରେ ଶୋଇଛି, କବାଟ ଠକ୍ ଠକ୍ ହେଲା। ସେ କବାଟ ଖୋଲିଲା କ୍ଷଣି ଚାରି ପାଞ୍ଚ ଜଣ ଲୋକ ଟାଣି ନେଲେ ତାକୁ ପଦାକୁ। ତାପରେ ତା ଉପରେ ଆରମ୍ଭ ହୋଇଗଲା ନିର୍ଦ୍ଧୁମ ମାଡ଼। ସେ ପ୍ରାଣ ବିକଳରେ ଚିତ୍କାର କଲା। ଲୋକେ ଧାଁଦୌଡ଼ ହୋଇ ମାଡ଼ି ଆସିଲେ। ମାଡ଼ ମାରୁଥିବା ଲୋକେ ମାଧିଆକୁ ମାରିବା ଛାଡ଼ି ଦୌଡ଼ା ଦୌଡ଼ି କରି ଅନ୍ଧାର ଭିତରେ ପଳାଇଗଲେ। ସେ ମାଡ଼ରେ ମାଧିଆର ମୁଣ୍ଡ ଫାଟିଯାଇଥିଲା। ଲୋକମାନେ ଟେକାଟେକି କରି ତାକୁ ଡାକ୍ତରଖାନାକୁ ନେଇଗଲେ। ମୁଣ୍ଡରେ ପଟି ବନ୍ଧାଗଲା। ରାତି ଅନ୍ଧାରରେ ବି ସେ ଜଣେ ଦୁଇ ଜଣଙ୍କୁ ଚିହ୍ନିଥିଲା। ଗାଁ ଲୋକମାନେ ମଧ୍ୟ ସେତେବେଳକୁ ଡାକ୍ତରଖାନାରୁ ଚାଲିଯାଇଥିଲେ। ଯେଉଁ ଗାଁର ଲୋକମାନଙ୍କୁ ସେ ଏତେ ଭଲ ପାଉଥିଲା, ଯେଉଁମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲା, ସେହି ଲୋକମାନେ ତାକୁ ଶେଷରେ ଜୀବନରୁ ମାରିଦେବାକୁ ଯୋଜନା କରୁଛନ୍ତି। ତେଣୁ ସେ ଗାଁର ପାଦ ଦେବାକୁ ତାର ଆଉ ଟିକିଏ ବି ଇଚ୍ଛା ନଥିଲା। ସେ କେମିତିକା ଏକ ନୂଆ ମଣିଷ ପାଲଟି ଯାଇଥିଲା। ଆଉ ଦୁଇ ଦିନ ପରେ ପୁରୀ ବାହୁଡ଼ା ଯାତ୍ରା। ତାର ଭାରି ଇଚ୍ଛା ହେଲା ସେ ପୁରୀ ଯାଇ ବାହୁଡ଼ା ଯାତ୍ରା ଦେଖିବ। ପୁରୀ ତା ଗାଁ ଠାରୁ ବେଶୀ ଦୂର ନୁହେଁ। ମା ତାକୁ ସେଇଠୁ ପାଇଥିଲେ ବୋଲି କେତେ ଥର କହିଛନ୍ତି। ପୁରୀ ତାର ଜନ୍ମସ୍ଥାନ। ପୁରୀର ରଥଯାତ୍ରା ଦେଖିବାକୁ ପ୍ରବଳ ଇଚ୍ଛା ବଢ଼ିଯାଇଥିଲା। ସେଇ ବ୍ୟାଣ୍ଡେଜ୍ କପଡ଼ା ବନ୍ଧା ମୁଣ୍ଡରେ ସେ ବସ୍ରେ ବସି ପୁରୀ ଚାଲିଯାଇଥିଲା। ଦେଖିଲା ବିଶାଳ ଜନସମୁଦ୍ର। ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳ ଆଡ଼କୁ ଗଡ଼ି ଚାଲିଥାନ୍ତି। କି ଲୋକ, କି ଭକ୍ତି, ବାପରେ ବାପ! ଲୋକମାନେ ହେ କାଳିଆ, ରେ କାଳିଆ କହି କହି ନାଚି ଉଠୁଥାନ୍ତି। କେହି କେହି ଦୁଇ ହାତ ଟେକି ଭଜନ ବୋଲୁଥାନ୍ତି। କେହି ମୋ ସୁନା କାଳିଆ କହି ପୁଅ ବୋଲି ଭାବି ଡାକୁଥାନ୍ତି। କେହି କେହି ସଂସ୍କୃତରେ କ'ଣ କ'ଣ ସବୁ ଉଚ୍ଚାରଣ କରିଯାଉଥାନ୍ତି। କି ନୃତ୍ୟ, କି ଘଣ୍ଟ, କର୍ତ୍ତାଳ, ମୃଦଙ୍ଗ, ଗୋଟିପୁଅ ନୃତ୍ୟ, କେତେ ଭକ୍ତ! ସମସ୍ତଙ୍କର ସେଇ ଗୋଟିଏ କଥା, କାଳିଆ କାଳିଆ କାଳିଆ। କାଳିଆ ବିନା ଆଉ କିଛି ନଥିଲା ବୋଧେ। ଏଠି ଶଙ୍ଖରେ କାଳିଆ, ଥାଳିରେ କାଳିଆ, ଚାନ୍ଦୁଆରେ କାଳିଆ, ଟୋପିରେ କାଳିଆ, ମୁଦିରେ କାଳିଆ, କେହି କେହି ଦେହରେ ଟାଟୁ ବି କରିଥାନ୍ତି କାଳିଆଙ୍କ ମୁହଁ। ଲୋକ ସମୁଦ୍ରଙ୍କ ମୁହଁରେ କାଳିଆ, ଅନ୍ତରରେ କାଳିଆ। ସେ ଭିଡ଼ ଭିତରେ ନିଜକୁ ସାମିଲ କରିଦେଲା ମାଥିଆ। ଜଗନ୍ନାଥଙ୍କ ରଥ ଦୌଡ଼ିକୁ ଧରି ଟାଣିଲା। ତା ଦୁର୍ବଳ ଦେହରେ ଶତସିଂହର ବଳ ଯେମିତି ଫେରିପାଇଲା। ସେ ରଥ ଦୌଡ଼ି ଟାଣି ଚାଲିଥିଲା। ଡାହୁକମାନେ ଡାକି ଚାଲିଥାନ୍ତି, ହୋ ଭଗତେ, ରଥ ଯାଏ ଗଡ଼ି ଗଡ଼ି। ତାପରେ ଗୋଟାଏ ଝୁଙ୍କରେ ଭକ୍ତମାନେ ଟାଣି ଚାଲିଥାନ୍ତି ରଥକୁ। ଏମିତି କେତେ ବାଟ ଗଲା, ମାଧିଆର ଦେହ ଝାଳେଇ ଆସିଲା। ସେ ନିଜ ଭିତରେ କେମିତି ଏକ ଦୁର୍ବଳତା ଅନୁଭବ କଲା। ତା କଣ୍ଠର ଭାଷା କେମିତି ଗମ୍ଭୀର ଆଉ ଅସ୍ପଷ୍ଟ ହୋଇଯାଉଥିଲା। ଲୋକ ଗହଳି ପ୍ରବଳ ବଢ଼ିଯାଇଥିଲା। ଏତେ ଭିଡ଼ ହୋଇଗଲା, କିଛି ଲୋକ ଚାପି ହୋଇଯାଇଥିଲେ। ସେଇ ଭିଡ଼ ଭିତରେ ପଡ଼ିଯାଇଥିଲା ମାଧିଆ, ଆଉ ଲୋକମାନଙ୍କ ଦଳା ଚକଟାରେ ତାର ଚେତା ଉଡ଼ିଯାଇଥିଲା। କିଛି ସ୍ୱେଚ୍ଛାସେବୀ ତାକୁ ଡାକ୍ତରଖାନାକୁ ଟେକି ନେଲେ। ଡାକ୍ତର ପରୀକ୍ଷା କରି କହିଥିଲେ ମାଧିଆ ମୃତ ବୋଲି। ସ୍ୱେଚ୍ଛାସେବୀମାନେ ଲୋକଟିର କିଛି ଠିକଣା ପାଇପାରୁନଥିଲେ। ସଞ୍ଜ ରଥରଥ ତିନି ରଥ ଠିଆ ହୋଇଥାନ୍ତି ବଡ଼ ଦାଣ୍ଡରେ। ସେହି ରାସ୍ତାରେ ସ୍ୱେଚ୍ଛାସେବୀମାନେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି କହି ମାଧିଆର ଶବ କାନ୍ଧରେ ନେଇଯାଉଥିଲେ। ଜଗନ୍ନାଥଙ୍କ ବଡ଼ ବଡ଼ ଚକା ଆଖି ଯେମିତି ଦେଖିଥିଲା ଛୋଟବେଳେ ଅସହାୟ ଅବସ୍ଥାରେ କାନ୍ଦୁଥିବା ମାଧିଆକୁ, ଆଜି ମଧ୍ୟ ତାର ମୃତ ଶରୀରକୁ ସେମିତି ଦେଖୁଥିଲା। ସ୍ୱର୍ଗଦ୍ୱାରରେ ଚିତା ଲଗାଇ ଦିଆଯାଇଥିଲା ମାଧିଆର ନିସ୍ତେଜ ଶରୀରରେ। କେହି ଜଣେ କହୁଥିଲେ ଲୋକଟିର ନା ଗାଁ ଠିକଣା ସିନା କିଛି ନାହିଁ, କିନ୍ତୁ କି ପୁଣ୍ୟ କରିଥିଲା କେଜାଣି, ଆଜି ପରି ଶୁଭଦିନ ବାହୁଡ଼ାରେ ପୁଣି ସ୍ୱର୍ଗଦ୍ୱାରରେ ଶେଷକ୍ରିୟା କରାଗଲା। ଆଉ ଜଣେ ସ୍ୱେଚ୍ଛାସେବୀ କହିଲେ, ଯାହା କୁହ ଭାଇ, ଲୋକଟି ନିଶ୍ଚୟ ପୁଣ୍ୟବାନ, ତା ନ ହୋଇଥିଲେ
ଏତେ ଶୀଘ୍ର ଚିତାରେ କ'ଣ ଭସ୍ମ ହୋଇଯାଇଥାନ୍ତା? ସେତେବେଳେ ନୀଳଚକ୍ର ଉପରୁ ଫରଫର ହୋଇ ଉଡ଼ୁଥିବା ପତିତ ପାବନ ବାନା ଯେପରି ମାଧିଆକୁ ବିଦାୟ ଦେଉଥିଲା।